କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମହିମା ଧର୍ମାବଲମ୍ବୀ ମାନଙ୍କ ଦ୍ୱାରା ନବାନ୍ନ ଭକ୍ଷଣ କୃଷିଭିତ୍ତିକ ପର୍ବ ନବାନ୍ନ ସମଗ୍ର ପଶ୍ଚିମ ଓଡ଼ିଶାର ଗଣପର୍ବ ଅଟେ। ଭାଇଚାରାର ଅପୂର୍ବ ମିଳନର ପର୍ବ ନବାନ୍ନ ବା ନୂଆଖାଇ ଏକ ନିଆରା ଅନୁଭୂତି ଦେଇଥାଏ। ସମଗ୍ର ପଶ୍ଚିମ ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାରେ ଭାଦ୍ରବ ମାସ ପଞ୍ଚମୀ ତିଥିରେ ଏବଂ କିଛି କଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ଏହାକୁ ପାଳନ କରାଯାଏ। ଅଲେଖ ଧର୍ମାବଲମ୍ବୀମାନେ ଏହି ଉତ୍ସବର ଅବ୍ୟହିତ ପୂର୍ବରୁ ନବାନ୍ନ ଭକ୍ଷଣ କରିଥାନ୍ତି। ଜୟପାଟନା ବ୍ଲକ ଅନ୍ତର୍ଗତ ଅଲେଖ ଅଖଣ୍ଡ ମହିମା ଆଶ୍ରମ ଧନୁଶୁଲି ମହିମା ମଠରେ ପୁନିଧାରୀ ମହିମା ଧର୍ମ ସମାଜର ସାଧୁ ଭକ୍ତମାନେ ନବାନ୍ନ ଭକ୍ଷଣ ପର୍ବ ପାଳନ କରିଛନ୍ତି। ମଠରେ ପ୍ରତିବର୍ଷ ଭଳି ଚଳିତ ଶ୍ରାବଣ ଶୁକ୍ଳ ଚତୁର୍ଥୀ ରାତିରେ ଆବଲ୍ୟ ବ୍ରହ୍ମଚାରୀ ସଧି ଶ୍ରୀମତ ହରିବାବା, ଶ୍ରୀମତ ବିରଞ୍ଚି ନାରାୟଣ ବାବା, ଶ୍ରୀମତ ସୁଧାମଣି ବାବା, ଶ୍ରୀମତ ଯୁଗେଶ୍ୱର ବାବା, କେଦାର ଦାସ ବାବା ବ୍ରହ୍ମଧୁନି ଜାଳିବା ସହିତ ଭକ୍ତମାନେ ରାତିରେ ଆଠ ଭଜନ ଗାନ ପ୍ରବଚନ ମହିମା ଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରେ ଆଜି ସକାଳ ବ୍ରହ୍ମ ମୁହୂର୍ତ୍ତରେ ପଣା ଢାଳି ଯଜ୍ଞର ପୂର୍ଣ୍ଣାହୁତି କରିଥିଲେ। ପରବର୍ତ୍ତୀ ସମୟରେ ମହିମା ସ୍ୱାମୀଙ୍କୁ ନୂଆ ଅନ୍ନ ସମର୍ପଣ କରି ଶହ ଶହ ଭକ୍ତ ମିଳିତ ଭାବେ ଆନନ୍ଦ ଉଲ୍ଲାସରେ ନବାନ୍ନ ଭକ୍ଷଣ କରିଥିଲେ। ଆଜି କ'ଣ ଏଇଟା ସବୁ ଭକ୍ତ ଏକଜୁଟ ହେଇଛନ୍ତି? ଆଜି ସାଧୁ ଭକ୍ତର ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ମହିମା ଧର୍ମ ଉଦ୍ଦେଶ୍ୟ ନେଇ ନବାନ୍ନ ଭକ୍ଷଣ। ପରମ ଈଶ୍ୱରଙ୍କର ଆଦେଶ ଅନୁକ୍ରମେ ଆଜି ଆମର ସାଧୁ ଭକ୍ତ ଏକତ୍ରିତ ମନୋଭାବ କରି ପ୍ରତ୍ୟେକ ବର୍ଷର ଅଗଷ୍ଟ ମାସ ତାରିଖ ଦିନରେ ଅଗଷ୍ଟ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଝିରେ ଯେତେ ମଝି ଜାଗାରେ କରିକରି ନବାନ୍ନ କରାଯାଉଛି। ଧନ୍ୟବାଦ ହେଉ ସମସ୍ତ ମାତା ପିତା ମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଆଉ ଯୋଗ୍ୟ କାର୍ଯ୍ୟ କରୁଛନ୍ତି, ବ୍ରହ୍ମାଣ୍ଡର ମଙ୍ଗଳ କାମନା କରୁଛନ୍ତି। ଗୁରୁ ମହିମା ପରମ ବ୍ରହ୍ମ ନାହାନ୍ତି ଠାକୁର ମହିମା ଅଲେ। ଆପଣ ନା କାଣ? ମୋର ନା ସୁରଭି ଭକ୍ତ, ମୋର ଘର କନ୍ଦାବୁଟରା। ସବୁ ବର୍ଷ ଏ ଧନୁଶୁଲି ଗ୍ରାମକେ ଆସିକରି ନବାର ଅନ୍ନ ଭକ୍ଷଣ କରୁଛେ। ସାଧୁ ସନ୍ନ୍ୟାସୀ ଭକ୍ତ ବୃନ୍ଦ ସମସ୍ତେ ଆସିକରି ଇନେ ଲାଖ ଲାଖ ଭକ୍ତ ଆସୁଛନ୍, ହଜାର ହଜାର ଭକ୍ତ ଆସିକରି ଇନ ଅନ୍ନ ଭିକ୍ଷା କରିକରି ଯାଉଛନ୍, ଅନ୍ନ ଧରିକରି ଯାଉଛନ୍, ପ୍ରସାଦ ଧରିକରି ଯାଉଛନ୍। ପ୍ରଭୁ ତାଙ୍କେ ସୁକଲ୍ୟାଣ କରନ୍ତୁ। ବାବା ମାନେ ବି ସବୁ ସାହାଯ୍ୟ କରୁଛନ୍, ରାତି ଉଜାଗର ରହୁଛୁ ଆର୍ ସକାଳେ ଅନ୍ନ ଆମକେ ନୂଆ ଅନ୍ନ ଦେଲେ ବେଲେ ସେଟାକେ ଖାଇକରି ଆମେ ସମସ୍ତେ ଯାଉଛୁ। ପ୍ରଭୁ ସମସ୍ତଙ୍କର ସୁକଲ୍ୟାଣ କର। ଆହୁରି ଭୀମ ଭାଇ ଯାହା କହିଥିଲେ ଲେଖିଥିଲେ ତାହା ସମ୍ପୂର୍ଣ୍ଣ ହଉ, ଏ ଜଗତ ଜନ ସବୁ ଉଦ୍ଧାର ହଉ। ଭୀମ ଭାଇ ପଦେ ଲେଖିଥିଲେ ଗଣିଙ୍କ ଆରତ ଦେଖୁ ଅପ୍ରମିତ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଭୀମ ଭାଇ ଲେଖିଥିଲେ। ଆର୍ ଏଇ ଭୀମ ଭାଇଙ୍କର ପଥ ଯେନ୍ ପଥେ ଆମକେ ଚଲାଇବା ଲାଗି ସାଧୁମାନେ ଚଲାଉଛନ୍, ସେ ପଥେ ଆମେ ଚାଲୁଛୁ। ମୋ ନାଁ କରୁଣାକର ଭକ୍ତ, ମୋର ଘର ହଉଛି ଭୁରସିଗୁଡ଼ା ରଣମାଲ ଗ୍ରାମ ପଞ୍ଚାୟତ। ଆପଣ ଏଇଠି ଧନୁଶୁଲି କାହିଁକି ଆସିଛନ୍ତି? ଧନୁଶୁଲି ଆସିବାର ମୁଖ୍ୟ କାରଣ ହେଉଛି ପ୍ରତ୍ୟେକ ବର୍ଷ ଶ୍ରାବଣ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ନବାନ୍ନ ଭକ୍ଷଣ ହୁଏ। ଏହା ହେଉଛି ଗୋଟେ ଗଣପର୍ବ। ଏହି ଗଣପର୍ବରେ ସମସ୍ତେ ଆମେ ମହିମା ଧର୍ମାବଲମ୍ବୀ ସାଧୁ ସନ୍ନ୍ୟାସୀ ଜଗତ ଭଗତ ସମସ୍ତେ ଏକତ୍ରିତ ହୋଇ ଅନ୍ନ ବ୍ରହ୍ମକୁ ପରମାତ୍ମା ଅଲେଖ ମହିମାଙ୍କର ପଦାରବିନ୍ଦରେ ସମର୍ପଣ କରି ଆମେ ସମସ୍ତେ ସେଇ ସମର୍ପିତ ଅନ୍ନକୁ ଭକ୍ଷଣ କରୁ। ଏହାଦ୍ୱାରା ଆମର ଭାଇଚାରାର ସମ୍ପର୍କ ସୃଷ୍ଟି ହୁଏ। ଏହା ଭେଟଘାଟର ଗୋଟେ ପର୍ବ। ଏଥିରେ ମୁଁ କହିବାକୁ ଚାହେଁ ସନ୍ତ କହି ଭୀମ ଭାଇଙ୍କର ଗୋଟିଏ ବାଣୀ, ଶରଣ ସ୍ୱଦର ପଦ ନିର୍ଭୟ ଭଲ ମନ୍ଦକୁ। ଆମେ ସେଇ ଅନାଦି ଅଲେଖ ବ୍ରହ୍ମଙ୍କର ଆଦି ଅନାଦିଙ୍କର ସମସ୍ତେ ସନ୍ତାତ ସନ୍ତତି, ତରୁ ତୃଣ କୀଟ ପତଙ୍ଗ ସହିତ ଗୋଟିଏ ପରିବାରରେ ଯଦି ପୁଅ ଝିଅ ହୁଅନ୍ତି ସମସ୍ତେ ଭାଇ ଭଉଣୀ, ସେହିପରି ଆମେ ସମସ୍ତେ ଏଇ ଦିନରେ ସମସ୍ତେ ଗୋଟେ ପରିବାର, ବିଶ୍ୱ ବ୍ରହ୍ମାଣ୍ଡର ସେଇ ଆଦି ଅନାଦିଙ୍କର ପୁତ୍ର ଦୁହିତା ସମସ୍ତେ ଏକତ୍ରିତ ହୋଇ ଶରଣ ସୁଦରକୁ ଆଜି କାର୍ଯ୍ୟ ନିର୍ବାହ କରି ସମସ୍ତେ ଏକତ୍ରିତ ହୋଇ ଉଲ୍ଲାହ ଉତ୍ସାହନା ଉଦ୍ଦୀପନାର ସହିତ ଆନନ୍ଦର ବିଭୋର ସହିତ
ଏଇଠି ଅନ୍ନ ନବାର୍ଣ୍ଣ ଭକ୍ଷଣ କରିଅଛୁ। ଏଠାରେ ମୁଖ୍ୟ ଭୂମିକାରେ ଶ୍ରୀମଦ ଧର ବାବା ସମସ୍ତଙ୍କର ଆରାଧ୍ୟ ଗୁରୁଦେବ ଅଟନ୍ତି। ବିରଞ୍ଚି ନାରାୟଣ ଦାସ ସେ ମଧ୍ୟ ସମସ୍ତଙ୍କ ଗୁରୁ ଆରାଧନା କରନ୍ତି। ବହୁତ ନୀତି ଶିକ୍ଷା, ସତ୍ମାର୍ଗ, ସତ୍ବାଣୀ, ସତ୍ଚିନ୍ତା ଆମକୁ ପ୍ରବାହିଛନ୍ତି। ଏଥିପାଇଁ ସାଧୁ ଭକ୍ତବୃନ୍ଦ ମାନେ ଏଇ ସାଧୁମାନଙ୍କର ପାଖରେ ଆମର ଦେହ ଜୀବନ ମନ ପ୍ରାଣ ସମର୍ପିତ ହୋଇ ତାଙ୍କ ପାଖରେ ଆମେ ଚିର ଋଣୀ ରହିଅଛୁ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।